ସାଦ ବାଣ୍ଟିଣ ଖାଇବ ଅଳ୍ପ ବହୁତ ନ କହିବ ଜଗତନାଥ ପ୍ରଭୁ ମେଳାଟା ଆଜି ଗୋଟେ ମେଳା ଭଳିଆ ଲାଗିଲା କି ପ୍ରସାଦ ଏମିତିଆ ପ୍ରସାଦ ମୁଁ କେବେ ସେବନ କରିନି ନିଶା ତ ନିଶା ରଜା ନିଶା ପୁରା ଭାଙ୍ଗ ଆବେ ଆମେ ତ ମଦ ଖାଉଛୁ ତୁ କ'ଣ ଖାଉଛୁ ବାଙ୍ଗ ଖାଉଛୁ ନା ନାଇଁ ବାଙ୍ଗୋ କାଉଚୁ ନା ନାଇଁ କୋରେ ପାଟି ବାସୁ ଝାଡ ଛିଡା କୋ ପାଟି ବାସୁ ରେ ଏ ତୁ ବାଙ୍ଗୋ କଥା ବାଟ କୋ ମଦ ବାଟ ଏଇ ବାଡ ବାଡ କତି କହିବ କୋନ ତାଡି ପକା କୋନ ତାଡି ପକା ଏ ଅଲ ମାର ପାଟି ଦେବି କୋନ ଗାଡା ପୋ ବାଙ୍ଗୋ ସେଲା ମୋ ନ ବାଙ୍ଗୋ ବାଟ ରେ ଜାଣି ନ ମଦୁଆ ମୁ ମଦୁଆ ଛାଡି କି କୋ ବାଙ୍ଗୋ ବେ ଛାଡି କି କୋ ବାଙ୍ଗୋ ବେ ଛାଡି କୋ ମ୍ୟାମ ମୁ ଗାଡି ପକା କୋନ ଜାଗା ଦେବ ମୋ ନ ବାଙ୍ଗୋ ଜାଣ ବାବା କେରେ କଣ କଣ ହେଇଛନ୍ତି ତମେ ଦି ଜଣ ଯାକ ଏଡେ ଜୋରରେ ପାଟି କରୁଛ ମୁଁ ଆଉଟ୍ ପୋଷ୍ଟ ରୁ ବୁଟ୍ ପିନ୍ଧିବା ଭୁଲି ଗଲି ତମ ଦିଟାଙ୍କୁ ଧରିବା କଣ ହେଇଛି ତମ ଦିଟାଙ୍କୁ ନେଇକି ହେଲେ ଥାନା ଭିତରେ ବହେ ଛେଚିବି ଏକାଥରେ ତମ ରଙ୍ଗ ଛଡ଼େଇଦେବି ସେ ମଦ ପିଛି ସେ ମଦ ପିଛି ମୁଁ ପିନି ସାର୍ ସେ ମଦ ପିଛି ମଦ ପିଛି ମଦ ସେ ମଦ ପିଛି ଆମେ ସାର୍ ମଦ ପୁତ କି ପିନୁ ମଦ ପିନୁ ନାଇଁ ସାର୍ ଆମେ ମଦ ମଦ ପିନୁ ନାଇଁ ସାର୍ ତୁ ଟଳ ଟଳ ହଉଛୁ କଣ କହୁଛୁ ମଦ ପିନୁ ବୋଲି ମୁଁ ମଦ ଖାଇଛି ଖାଇଛି ପ୍ରମାଣ ଦେଇପାରିବେ ପ୍ରମାଣ ପ୍ରମାଣ ଏଇଠିକା ଆଲକୋହଲ ବାହାରିଲାଣି ତୁ କଣ କହୁଛୁ ମଦ ପିଇନୁ ତତେ ହେଲେ ଯଦି ଥାନାକୁ ନେଇକି ଭୋଗ ଖାଇଛି ଆମ ସାଇତିନାଥ ମନ୍ଦିରରେ ମେଳା ହେଇଥିଲା ଆଜି ରବିବାର ସେଠି ଟିକେ ଭୋଗ କରା ହେଇଥିଲା ଆଉ ସେ ନଡ଼ିଆ କଦଳୀ ଛେନା ରାବିଡ଼ି ଟିକେ ମିଶିଥିଲା ତା ସାଙ୍ଗରେ ଟିକେ ସ୍ତ୍ରୀ କହିଲେ ଟିକେ ଶିଳବଟା କରିଦେବୁ ଆଉ ଆଉ ଟିକେ ଏ ଯେଉଁ କ'ଣ ସେଟା ଯେଉଁ କୋଳି ପତ୍ର ଅଗି ଟିକେ ମିଶେଇକି ଟିକେ ଭଲ କିନି ଶିଳବଟା କରିଦେବୁ ଟିକେ ନାଇଁ ଭୋଗ ଲାଗେ ସେଟାକୁ ଆପଣ ଭୁଲ ଅର୍ଥରେ ନିଅନ୍ତୁ ସାର୍ ସାର୍ ସେ ଭୋଗ ଲଗେଇଛି ଭୋଗ ଟିକେ ସାର୍ ସାର୍ ଚୁପ୍ ଚୁପ୍ ସାର୍ ଟିକେ ଗୋଟେ ଏଠି କହିଲି କ'ଣ କହୁଛୁ ସାର୍ ଦେଖୁଛନ୍ତି ସାର୍ କେଡ଼େ ଏଇ ଦୁଷ୍ଟ ଗୋଟା କ'ଣ ହେଲା ମାନେ ଠାକୁର ନାଁ କହିକିରି ମାନେ କେତେ ବଡ ଗାଲାମ କରୁଛି ବାଙ୍ଗ ଖାଇଛି ନ କହୁଛି ମତେ କହୁଛି ମଦ ଆଗରେ ତୁ କହୁଛୁ ଏଟା ମୁଁ ଭୋଗ ଖାଇଛି ମୋରେ ଭାଙ୍କଟା କୋଉ ଦିନ ଭୋଗ ହେଲାଣି ବେ ରହୁନାହାନ୍ତି କାଇଁ ମାରୁଛନ୍ତି ଭାଙ୍ଗ ଖାଇଛୁ ପୁଣି କହୁଛୁ କାହିଁକି ମାରିଛୁ କାଇଁ ମାରିଛୁ ତୁ ଜାଣିନୁ ସରକାର ଏବେ କହିଛନ୍ତି ଭାଙ୍ଗଟାକୁ ନିଶା ଦ୍ରବ୍ୟରେ ପରିଣତ କରିବେ ଶୁଣନ୍ତୁ ସାର୍ ଶୁଣନ୍ତୁ ସାର୍ ଟିକେ ଶୁଣନ୍ତୁ କାହିଁ ଗୋଟେ କାହିଁ ଗୋଟେ ଏମିତି ଆମର ଇମୋସନକୁ ହଟ୍ କରୁଛନ୍ତି କହିଲେ ସାର୍ ଶୁଣନ୍ତୁ ବର୍ତ୍ତମାନ ଯୋଉ ମଦଟା ବଢିଗଲା ପରେ କାଳେ କିଏ ଭାଙ୍ଗ ଖାଇକି ଚଳେଇଦବ ମଦ ବେପାର ହବନି ସେଥିପାଇଁ ସରକାର ଗୋଟେ ଅବକାରୀ ଡିପାର୍ଟମେଣ୍ଟରେ ଭାଙ୍ଗଟା ବୋଲି ଦେଇଛନ୍ତି ମୁଁ ଡେଲି ଭାଙ୍ଗ ଖାଏ ତେଣୁ ଆପଣ ଜାଣିଛନ୍ତି ତାପରେ ଭାଙ୍ଗର ଔଷଧୀୟ ଗୁଣ ଅଛି ବୋଲି ତଥାଗତ ବାବୁ କହିଛନ୍ତି ତେଣୁ ଏଟାକୁ ଯେତେ ଯାହା କଲେ ମଧ୍ୟ ଆପଣ ଆମକୁ ବନ୍ଦ କରିବେ ଆମେ ଡେଲି ଖାଉଛୁ ତୁ ଭାଙ୍ଗ ଖାଇଛୁ ମାନେ ତତେ ମୁଁ ବ୍ରହ୍ମା ଯେତେବେଳେ ସରସ୍ୱତୀଙ୍କଠୁ ବୀଣା ଯନ୍ତ୍ର ଶୁଣନ୍ତି ବ୍ରହ୍ମା ବି ଭାଙ୍ଗ ପକେଇଥାନ୍ତି ବିଷ୍ଣୁ ଯେତେବେଳେ ବଂଶୀବାଦନ କରନ୍ତି ସେ ବି ଦିତେଳା ପକେଇଥାନ୍ତି ଆଉ ଯେତେବେଳେ ମାନେ ନାଚନ୍ତି ଦେବତାଙ୍କ ଆଗରେ ସିଏ ବି ଡ୍ୟାନ୍ସ କରନ୍ତି ଦିତେଳା ପକେଇଦେ ମହେଶ୍ୱରଙ୍କ ତ କଣ କହିବି ସେ ତ ବିନା ତେଳା ଟିକେ ନହେଲେ ନ ଚଳେ ମୁଁ କହିଲେ କଥା ସୁରାଇ କହିଛନ୍ତି ନେତାଙ୍କ ସୁରାଇ କହିଛନ୍ତି ନେତାଙ୍କ ନାଁ କହିକି ଭଲ ପାର ହେବା ପାଇଁ ଜାଣିଛୁ କଣ ହସିଲା ଗୋଟାଏ ମନ୍ତ୍ରୀ ନା ଦିଟା ମନ୍ତ୍ରୀ କହିଲା ଆମର ବାତି ଦିଟା ମନ୍ତ୍ରୀ କହିଛନ୍ତି ତମର ଦିଟା ମନ୍ତ୍ରୀ କହିଛନ୍ତି
एकादश द्वादश काम पर्यंत माने मरीगला पर्यंत सब रेट बढ़ुचे मद रेट बढ़ले कौन मद पीवा लोक प्रतिवाद कर प्रकृत कौन दान कर शत्रु सार ଆକୁ ଦେବି ଆଜ୍ଞା ତୁ ଜାଣିକି ଦେଶ ପ୍ରେମୀ ସେ ଦେଶ ଦ୍ରୋହୀ ହଉ ଦ୍ରୋହୀ ନାହିଁ ଆରେ କି ଭଲ ଇଏ କଣ କଥା କହୁଛନ୍ତି ସାର ଆପଣଙ୍କର ସାଇଲେନ୍ସର ପାଇପରେ କାର୍ବନ ହେଇଯାଇଛନ୍ତି ଦୁଇ ଚାରି ଦିନ ହେଲା ଏଇ ଯୋଉ ରାତି ଅଧରେ ମତେ ଚଢ଼ଉ କରିବାକୁ ପଠଉଛନ୍ତି ତଡକା ଫଡକା ଖାଇକି ଟିକେ ପେଟ ଗୋଳମାଳିଆ କ୍ଲିଅର ହେଇନି ଜମା କି ଗନ୍ଧ ଲୋ ତତେ ବେଶୀ ତ ଗନ୍ଧୁଛି ସାର ଗୋଟେ କାମ କରନ୍ତୁ ହଁ पेटा क्लीयर करने सुरहाई फर्मूला अपना सुरहाई गोटे फर्मूला करीतला खंडे बजेई दब आ सका गोटे मल्ली फुलिया झाड़ा पूरा क्लीयर हम मो पाखे सार गोटे अच्छी गोटे गुला पक मल्ली फुलिया पूरा पूरा मल्ली फुलिया खोला झाड़ा हम पक दीवाड़ी मल्ली फुलिया देदेले तोर भी खोला दीटा को तुम हूँ निशा तुम्हें दीटा को निशा छाड़ ना नहीं कि थाना को तुमको कोरी ना जम्मा जी बार नहीं थाना को जीवनी प्रमाण बे तमे दीटा को जो बलिया मते एठी कलोनी लोक हसा थाना को ननी दीटा को नहीं कि पुरे की छोड़ दे देबो निशा